ସାଙ୍ଗମାନେ ମୁଁ ସକାଳୁ ସକାଳୁ ଗଲି ଆମ ଗାଁ ନଦୀରେ ମୁଁ କଇଁଚ ଧରିବାକୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଇଁଚ କେମିତି ଜାଗାରେ ରହୁଛନ୍ତି ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କଇଁଚ ମିଳିଗଲା ଏବେ ଧରିବି, ଦଡ଼ା କଇଁଚ। ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଦଡ଼ା କଇଁଚ। ଏବେ ପୁଣି ଆଗକୁ ନେଇ ଏବେ ଏଠି ରଖିବି ସାଙ୍ଗମାନେ। ପୁଣି ଆଉ ଅଲଗା ଜାଗାରେ ଯାଇ ଆଉ ଅଲଗା କଇଁଚ ଧରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ସାଙ୍ଗମାନେ, ପୁଣି ଆଉ ଗୋଟେ ଜାଗାରେ ଆସିଲି। ଆଉ ଏବେ ଦେଖିବା ଏଠି କେମିତି କଇଁଚ ଅଛି ସାଙ୍ଗମାନେ। ଆଉ ଗୋଟେ ଧଡ଼ା କଇଁଚ ମିଳିଗଲା ସାଙ୍ଗମାନେ। ଦେଖନ୍ତୁ, ବା ଏଇଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ କଇଁଚ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁଣି ଆଉ ଗୋଟେ ଜାଗାରେ ବି ଦେଖନ୍ତୁ ଦେଖା ହେଲା ଆଉ ଗୋଟେ କଇଁଚ। ପୁଣି ଆଗକୁ ମଧ୍ୟ ଧରି ନେବା ସାଙ୍ଗମାନେ। ଏ ଭିତରକୁ ଧୀରେ ଧୀରେ ଯାଉଛି। ଏଇଟା ଟିକେ ବ୍ଲାକ୍ ଦେଖାଯାଉଛି ସାଙ୍ଗମାନେ, ଆଉ ଟିକେ ଛୋଟିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।